ହିନ୍ଦୋଳରେ ବିଧାୟିକା ସୀମାରାଣୀ ନାୟକଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ। ନବକିଶୋରପୁର ଗ୍ରାମ ପଞ୍ଚାୟତରେ ଗରିବ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନବକିଶୋରପୁର ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଶ୍ରୀମତୀ ରୋଜାଲିନ ସାମଲଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟିକାଙ୍କ ଆହ୍ୱାନ କ୍ରମେ ଆଜି ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଅତିଥି ଭାବେ ସାଂସଦଙ୍କ ହିନ୍ଦୋଳ ପ୍ରତିନିଧି ସୁଶାନ୍ତ ପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତଙ୍କ ସମେତ ବହୁ ସରପଞ୍ଚ ଯୋଗ ଦେଇଥିଲେ। ଶତାଧିକ ଗରିବ ଲୋକମାନଙ୍କୁ ଅତିଥିମାନଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଥିଲା। ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରିବ ଅସହାୟ ଲୋକମାନଙ୍କୁ ଏହି କମ୍ବଳ ବଣ୍ଟନ କରାଯାଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଶୁଣନ୍ତୁ, ଆମ ଅଞ୍ଚଳରେ ବହୁତ ଗରିବ ଲୋକମାନେ ରହିଛନ୍ତି। ମାନେ ସରକାର ତ ଖାଇବାକୁ ଗଣ୍ଡେ ଦେଇଛନ୍ତି, ରହିବା ପାଇଁ ବହୁତ ସ୍ୱଚ୍ଛଳ ପରିବାରର ବହୁତ ଲୋକ ବି ଅଛନ୍ତି। ସେଇଟା ଗୋଟେ ଏଇ ବର୍ଷ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏଇଟା ଫାଷ୍ଟ ବର୍ଷ ଷ୍ଟାର୍ଟ କଲୁ ଯେ କିଛି କିଛି ଅଞ୍ଚଳରେ ଯେଉଁମାନେ ଉପାନ୍ତ ଏରିଆରେ ହଉ ବି ଯେଉଁ ଏରିଆରେ ରହନ୍ତୁ, ଯେଉଁମାନେ ପୁରା ଗ୍ରାଉଣ୍ଡରେ ରହିଛନ୍ତି, ବିଧବା ସ୍ତ୍ରୀ ଲୋକମାନେ ଅଛନ୍ତି, ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ସିଲେକ୍ସନ୍ କରି କିଛି କିଛି ଲୋକମାନଙ୍କୁ ଆମେ କମ୍ବଳ ବଣ୍ଟନ ପ୍ରଦାନ କରିଛୁ। ଆମେ ଦଣ୍ଡିରେ ଏବେ କରିଥିଲୁ, ଖଲିବୁରେଇ କରିଥିଲୁ, ଆଜି ନବକିଶୋରପୁରରେ କରିଛୁ। ଭଲ ଲାଗୁଛି ଯେ ଆମେ ଗରିବ ଲୋକମାନଙ୍କ ପାଇଁ କିଛି ଆଶୀର୍ବାଦ ନେବୁ, ସେମାନଙ୍କ ପାଇଁ କିଛି କମ୍ବଳ ବଣ୍ଟନ କରୁଛୁ। ଆଗକୁ ଆହୁରି ରହିଛି, କିଛିଟା ପଞ୍ଚାୟତରେ ସେମିତି ଲୋକ ସିଲେକ୍ସନ୍ କରିକି ତାଙ୍କୁ ବି ମଧ୍ୟ କମ୍ବଳ ବଣ୍ଟନ କରିବୁ। କାରଣ ଏଇଟା ଟିକେ ଟିକେ ଡେରି ହେଇଯାଇଛି, ଟିକେ ଅସୁବିଧା ବଶତଃ ଆଉ ଟିକେ ଡେରି ହେଇଗଲା। ଆମେ ଭାବିଥିଲୁ ଜାନୁଆରୀ ମାସ ପୂର୍ବରୁ ଡିସେମ୍ବରରେ ସବୁ ସାରିଦେବୁ ବୋଲି, ଡେରି ହେଇଯାଇଛି। ଆମେ କିଛିଟା ପଞ୍ଚାୟତର କିଛି ଲୋକଙ୍କୁ ନେଇକି ପଦକ୍ଷେପ ଗୋଟେ ନେଉଛୁ, କିଛି କିଛି ଲୋକମାନଙ୍କୁ, ନିଃସହାୟ ଲୋକମାନଙ୍କୁ ଶୀତ ବସ୍ତ୍ର ବାଣ୍ଟିବା ପାଇଁ। ଏ କାର୍ଯ୍ୟକ୍ରମରେ ସେ ସବୁ ଗରିବ ଲୋକମାନଙ୍କ ଯେଉଁ ଖୁସି ହେଉଛନ୍ତି, ସେ ଖୁସିରେ ଆମେ ମଧ୍ୟ ଟିକେ ଖୁସି ହେଉଛୁ।